ଅସୀମ ଭୋଗ ବିଳାସ କେନ୍ଦ୍ରିତ ଗୋଟିଏ ବଟନ ଦାବିଲେ ସବୁ ସହଜ ମ୍ୟାଜିକ୍ ପଇସା। ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ ଏ କଥା କେହି ଜାଣିନଥିବେ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯେଉଁ ବାସ୍ତ, ତାହାରି ପରିଚୟ ତୁମମାନଙ୍କ। ଚିରଦିନ ରହିବ ନାହିଁ, ଯିଏ ଯିବୁ ଜଗତ ସମ୍ପଦ ତତେ ନ ରାଖିବ, ଜଗତ ସମ୍ପଦ ତତେ ନ ରାଖିବ, ଭୁଲି ମରିବୁ ପାଗଳ ହୋଇରେ, ଭୁଲି ମରିବୁ ପାଗଳ ହୋଇ, ଭୁଲି ମରିବୁ ପାଗଳ ହୋଇରେ, ଭୁଲି ମରିବୁ ପାଗଳ ହୋଇ, ମାଟିର